তবে আଗକୁ ରହିଛି ସିଏଚ୍ଏସ୍ସି ବୋର୍ଡ ଏକ୍ଜାମ ବା ପ୍ଲସ୍ ଟୁ ବୋର୍ଡ ଏକ୍ଜାମ। ତ ପ୍ଲସ୍ ଟୁ ବୋର୍ଡ ଏକ୍ଜାମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ତ ଚାଲନ୍ତୁ ନଜର ପକାଇବା। ତେବେ ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ପୂର୍ବରୁ 2ଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ତେବେ ପରୀକ୍ଷା ଯେପରି ତ୍ରୁଟି ନ ହୁଏ ସେଥିପାଇଁ କଡ଼ାକଡ଼ି ସୁରକ୍ଷା ପ୍ରଦାନ କରାଯାଇଛି, ଯାହାକି ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବା ସିଏଚ୍ଏସ୍ ପକ୍ଷରୁ। ତେବେ ଆଗରୁ ହିଁ ପରୀକ୍ଷା ପରିଚାଳନା ହବ୍ରେ ସାଧାରଣ ସିସିଟିଭି କ୍ୟାମେରା ଲାଗୁଥିଲା, ତ ଏଥର କ'ଣ ହେବ ଏଆଇ ସିସିଟିଭି କ୍ୟାମେରା ଲାଗୁଛି। ତେବେ ଏହି କ୍ୟାମେରା ପ୍ରଶ୍ନପତ୍ର ଜଗିବ। ଯଦି ହବ୍ରେ କୌଣସି ଅସଙ୍ଗୀତ ପରିଲକ୍ଷିତ ହୁଏ ତେବେ ସାଙ୍ଗେ ସାଙ୍ଗେ ମୁଖ୍ୟ କାର୍ଯ୍ୟାଳୟକୁ ସତର୍କ କରିବ। ଏଥିପାଇଁ ମୁଖ୍ୟ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ, ଯେଉଁଥିରେ କର୍ମଚାରୀ ଓ ଅଧିକାରୀମାନେ ସିସିଟିଭିକୁ ନିରୀକ୍ଷଣ କରିବେ। ଏପରିକି ସିଏଚ୍ଏସ୍ ସୁରକ୍ଷା ସୂଚନା ଅନୁଯାୟୀ ଆପଣମାନଙ୍କର ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପ୍ରଶ୍ନପତ୍ର ଯାହାକି ପରୀକ୍ଷା ପରିଚାଳନା ହବ୍ ରହିଛି, ଯାହାକି ଇଏମ୍ଏଚ୍ର କରାଯାଇଛି। ତା ସହିତ ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ସିଏଚ୍ଏସ୍ସି ବୋର୍ଡ ଏକ୍ଜାମ ଯେଉଁ ହେବ ତାର ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ତ ଆପଣମାନଙ୍କ କୋଶ୍ଚିନ୍ ପେପର ଆସିବ। ତେବେ ଆପଣମାନେ ନିହାତି ଭାବେ ଜାଣି ରଖନ୍ତୁ କି ଆପଣମାନେ କୌଣସି କପି ନେବେ ନାହିଁ, କାହିଁକିନା ଏବେ ଏଆଇ କ୍ୟାମେରା ଲାଗୁଛି। ତା ସହିତ ଆଗରୁ ତ ଚେକିଂ ହେବ, ସେଟା ଆପଣମାନେ ନିହାତି ଭାବେ ଜାଣିଛନ୍ତି। ଯଦି ଆପଣମାନେ ଧରା ପଡ଼ନ୍ତି ତାହେଲେ ଆପଣମାନେ ମାଲ୍ ପ୍ରାକ୍ଟିସରେ ପଡ଼ିଯିବେ, ଯାହାଦ୍ୱାରା କି ଆପଣମାନେ ଗୋଟେ ବର୍ଷ ଏକ୍ଜାମ ଦେଇପାରିବେନି। ତେବେ ଏଇଟା ଥିଲା ଆଜିର ଅପଡେଟ୍। ତେବେ ପ୍ଲସ୍ ଟୁ ବୋର୍ଡ ଏକ୍ଜାମକୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ ଆପଣମାନେ ଜାଣିବାକୁ ଚାହୁଁଥିଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଅପଡେଟ୍ଟି ପହଞ୍ଚି ପାରିବ।